ନମସ୍କାର ଦର୍ଶକ ବନ୍ଧୁ, ନିଯୁକ୍ତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଶୀତ ଋତୁ ଉପରେ ଏକ ସୁନ୍ଦର ରଚନା ପ୍ରସ୍ତୁତ କରିଅଛୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରଚନା ଶୀତ ଋତୁ। ପ୍ରଥମେ ଉପକ୍ରମ। ପିଠିରେ କାକରର ବୋଝ ଲଦି ହେମନ୍ତ ଋତୁ ପୃଥିବୀ ପୃଷ୍ଠରୁ ବିଦାୟ ନିଏ। ତତ୍ପରେ ମୃଦୁ ଶୀତଳ ସମୀରଣ ସହିତ ଶୀତ ଋତୁ ପୃଥିବୀ ବକ୍ଷରେ ଅବତରିତ ହୁଏ। ପୌଷ ଓ ମାଘ 2 ମାସକୁ ଶୀତ ଋତୁ କହନ୍ତି। ଋତୁ ପର୍ଯ୍ୟାୟରେ ଏହାର ସ୍ଥାନ ପଞ୍ଚମ। ପ୍ରାକୃତିକ ପରିବେଶ। ପ୍ରଭାତ କାଳରେ ବିଳମ୍ବିତ ହୁଏ ସୂର୍ଯ୍ୟୋଦୟ। ଧୂମାଚ୍ଛନ୍ନ ହୁଏ ଚତୁର୍ଦିଗ। ବୃକ୍ଷଲତା ଓ ପାହାଡ଼ ପର୍ବତରେ ତୁଷାରର ଏକ ଆସ୍ତରଣ ପଡ଼ିଯାଏ। ସତେ ଯେମିତି ଶୀତରାଣୀ ଏକ ଧବଳ ଉତ୍ତରୀୟ ପରିଧାନ କରିଛି। କୁହୁଡ଼ି ଆଚ୍ଛାଦିତ ବାୟୁମଣ୍ଡଳରେ ସୂର୍ଯ୍ୟଙ୍କ ସୁନେଲି କିରଣ ପ୍ରକୃତି ପ୍ରେମୀଙ୍କ ମନରେ ଉତ୍କଣ୍ଠା ଭରିଦିଏ। ଉତ୍ତର ଦିଗରୁ କାଲୁଆ ପବନ ବହେ। ଅନେକ ସ୍ଥାନରେ ଅତ୍ୟଧିକ ଶୀତ ଯୋଗୁଁ ତୁଷାରପାତ ହୁଏ। ଶୀତକାଳୀନ ଗ୍ରାମୀଣ ପରିବେଶ ଅତ୍ୟନ୍ତ ରମଣୀୟ। ସକାଳୁ ସକାଳୁ ଶଯ୍ୟା ପରିତ୍ୟାଗ କରି, ଶୀତର ପ୍ରକୋପକୁ ଭ୍ରୂକ୍ଷେପ ନକରି କୃଷକ ଶସ୍ୟକ୍ଷେତ୍ର ଅଭିମୁଖେ ଗମନ କରେ। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ରଙ୍ଗ ବେରଙ୍ଗର ଶୀତବସ୍ତ୍ର ପିନ୍ଧନ୍ତି। ଗରିବ ଲୋକମାନେ ନିଆଁ ଜାଳି ସେକି ହୁଅନ୍ତି। ଶୀତ ଋତୁରେ ନିଆଁ ପାଣି ପରି ଓ ପାଣି ନିଆଁ ପରି ମନେ ହୁଏ। ତେଣୁ କବି ଗାଇଛନ୍ତି, "ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ"। ଉପକାର। ଶୀତ ଋତୁର ଆଗମନରେ ଚାଷୀକୁଳ ମନ ଆନନ୍ଦରେ ଭରିଯାଏ। କାରଣ ଏହି ଋତୁରେ ସେ ଫସଲ ଅମଳ କରେ। ହଳଦୀ ରଙ୍ଗର ପାଚିଲା ଧାନର ଶୋଭା ଦେଖି ସେ ବର୍ଷଯାକର ଦୁଃଖ ଭୁଲିଯାଏ। ଶୀତ ଋତୁରେ ବିଭିନ୍ନ ପ୍ରକାରର ପନିପରିବା ଉତ୍ପନ୍ନ ହୁଏ, ଯଥା କୋବି, ବିଲାତି ବାଇଗଣ, ମୂଳା, ଭେଣ୍ଡି, ଗାଜର, କାକୁଡ଼ି, ମଟର ଛୁଇଁ ଇତ୍ୟାଦି। ଏହି ଋତୁରେ ପନିପରିବା ଯେତିକି ଶସ୍ତା, ସେତିକି ସୁସ୍ୱାଦୁ ମଧ୍ୟ ହୋଇଥାଏ। ସେଓ, ଅଙ୍ଗୁର, କମଳା, ପିଜୁଳି, ନାସପାତି, କୋଳି ଇତ୍ୟାଦି ବିଭିନ୍ନ ପ୍ରକାର ଫଳ ଏହି ଋତୁରେ ପ୍ରଚୁର ପରିମାଣରେ ମିଳେ। ଏହି ଋତୁରେ ସମସ୍ତ ପ୍ରକାର ରବି ଶସ୍ୟ ଯଥା ଗହମ, ଯଅ, ମଟର, ମୁଗ, ବିରି, କୋଳଥ ଇତ୍ୟାଦି ଉତ୍ପନ୍ନ ହୁଏ। ଏଣୁ ଶୀତ ଋତୁ ଉପାଦେୟ ଖାଦ୍ୟ ପଦାର୍ଥ ନିମିତ୍ତ ପ୍ରସିଦ୍ଧ। ବାଡ଼ି ବଗିଚାରେ ଗେଣ୍ଡୁ, ସୂର୍ଯ୍ୟମୁଖୀ, ସୁଗନ୍ଧରାଜ, ଡାଲିଆ ଇତ୍ୟାଦି ଫୁଲ ଚତୁର୍ଦିଗ ମହକାଇ ଦିଏ। ବିଭିନ୍ନ ପର୍ବପର୍ବାଣି ଏହି ଋତୁରେ ପାଳନ କରାଯାଏ। ପ୍ରଥମାଷ୍ଟମୀ, ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ସରସ୍ୱତୀ ପୂଜା ପ୍ରଭୃତି ପର୍ବଗୁଡ଼ିକ ପାଳନ କରି ଲୋକମାନେ ନିଜ ଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରନ୍ତି। ପିଠାପଣା, କ୍ଷୀରି, ପୁରୀ ପ୍ରଭୃତି ଖାଇ ପଲ୍ଲୀବାସୀ ଗ୍ରାମ୍ୟ ପରିବେଶର ଦୁରାବସ୍ଥାକୁ ପାସୋରି ଯାଆନ୍ତି। ମାଣବସା ହିନ୍ଦୁ ରମଣୀର ଏକ ବିଶିଷ୍ଟ ପର୍ବ। ମାଣବସା ପର୍ବ ଆଗମନରେ ମା ଭଉଣୀମାନେ ଘର ଅଗଣା ଝୋଟିରେ ସୁସଜ୍ଜିତ କରି ଲକ୍ଷ୍ମୀ ଠାକୁରାଣୀଙ୍କୁ ଆରାଧନା କରନ୍ତି। ଅପକାର। ସାଧାରଣତଃ ଶୀତ ଋତୁରେ ସ୍ୱାସ୍ଥ୍ୟ ଭଲ ରହେ ନାହିଁ। ପ୍ରତି ଘରେ କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ହୋଇଥାଏ। ପରିବେଶରେ ଜଳୀୟ ବାଷ୍ପ କମ୍ ଥିବାରୁ ଶରୀର ଶୁଷ୍କ ହୋଇ ଫାଟିଯାଏ। ଆଣ୍ଠୁଗଣ୍ଠି ବାତ, ଅଣ୍ଟା ଧରା, ରକା ପ୍ରଭୃତି ରୋଗ ଅଧିକ ଦେଖାଯାଏ। ଅତ୍ୟଧିକ ଶୀତ ପ୍ରକୋପ ଯୋଗୁଁ ବୁଢ଼ାବୁଢ଼ୀମାନେ ମୃତ୍ୟୁବରଣ ମଧ୍ୟ କରନ୍ତି। ଶୀତଦିନେ ଘନ କୁହୁଡ଼ି ହେବାରୁ ଆମ୍ବ ବଉଳ ନଷ୍ଟ ହୁଏ। ଉପସଂହାର। ଏକ ଗ୍ରୀଷ୍ମ ପ୍ରଧାନ ଦେଶ ହୋଇଥିବାରୁ ଶୀତ ଋତୁ ଆମ ମନରେ ଉତ୍ସାହ ଭରିଦିଏ। ସୂର୍ଯ୍ୟତାପ କଷ୍ଟ ଦିଏ ନାହିଁ, ତେଣୁ କାମ କରିବାକୁ ମଧ୍ୟ ଭଲ ଲାଗେ। ଦିନ ସାନ ଓ ରାତି ବଡ଼ ହୋଇଥାଏ। ଶୀତ ଋତୁ ବଣଭୋଜି ଓ ପରିଭ୍ରମଣର ଋତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଶୀତ ଋତୁର ରଚନାଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚିତ ଆପଣଙ୍କ ମତାମତ ଦିଅନ୍ତୁ। ତେବେ ଆପଣ ଏହି ଇମେଜଟିକୁ ଆମର ୱେବସାଇଟ୍ ନିଯୁକ୍ତି ଓଡ଼ିଶା.ଇନ୍ରୁ ଡାଉନଲୋଡ୍ କରିପାରିବେ। ତେବେ ଆଜି ପାଇଁ ଏତିକି। ଭେଟ ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳ ଯାଏଁ ନମସ୍କାର।